सङ्गच्छध्वं संवदध्वं सं वो मनांसि जानताम्। सङ्गच्छध्वं संवदध्वं सं वो मनांसि जानताम्। ସ୍ୱାଗତମ, ସୁସ୍ୱାଗତମ, ଅଭିନନ୍ଦନମ, ପ୍ରଣାମ। କୈଳାସ ଚନ୍ଦ୍ର ମାଧ୍ୟମିକ ବିଦ୍ୟାଳୟ, ନୀଳଗିରି, ବାଲେଶ୍ୱର। ଭାରତବର୍ଷରେ ନୀଳଗିରି ମାଟି ଇତିହାସରେ ଅଧିକାର କରିଛି ଏକ ସ୍ୱତନ୍ତ୍ର ସ୍ଥାନ। ପରାଧୀନ ଭାରତବର୍ଷକୁ ଇଂରେଜମାନଙ୍କ ନିଷ୍ଠୁର କଷଣରୁ ଉଦ୍ଧାର କରି ସ୍ୱାଧୀନତାର ସୂର୍ଯ୍ୟମୁଖୀ ଫୁଟାଇବା ପାଇଁ ଦେଶପ୍ରେମୀ, ଜାତିପ୍ରେମୀ, ମାନବପ୍ରେମୀ ଜନନାୟକମାନେ ଜୀବନର ମହାମାୟାକୁ ବଳି ଦେଇ ହୋଇଛନ୍ତି ଶହୀଦ। ମାତ୍ର ଭାରତବର୍ଷର ସ୍ୱାଧୀନତା ପରେ ବି ନୀଳଗିରି ମାଟିର ଜନତା ଦେଖିନଥିଲେ ସ୍ୱାଧୀନତାର ସୂର୍ଯ୍ୟାଲୋକ। ଏଠାକାର ଜନସାଧାରଣ ରାଜତନ୍ତ୍ର ଶାସନର ରୁଦ୍ଧ କୋଠରୀର ଅନ୍ଧକାର ଭିତରେ ପରାଧୀନତାର ଶୃଙ୍ଖଳ ପିନ୍ଧି, କଷାଘାତ ନିର୍ଯାତନା ସହି, ବେଠି ବେକାରୀ ଖଟି ଖଟି ପାଲଟି ଯାଇଥିଲେ ମୂକ ଓ ଭୀରୁ। ଏହି ଗଡ଼ଜାତ ଓ ବଣସୀମା ଇଲାକାର ଲୋକମାନଙ୍କର ରାଜତନ୍ତ୍ରର ନିଷ୍ଠୁରତାକୁ ପ୍ରତିରୋଧ କରିବା ପାଇଁ ଅଭାବ ଥିଲା ଶିକ୍ଷା ଓ ସାହସର। ସମୟ ଆସିଲା, ନୀଳଗିରି ମାଟିରେ କିଛି ଦୁଃସାହୀ ପୁରୁଷ ପୁଙ୍ଗବ ଅଣ୍ଟା ଭିଡ଼ି ରାଜତନ୍ତ୍ରର ଯବନିକା ପକାଇ ସକ୍ଷମ ହେଲେ ଏକ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରିବାରେ। ପରବର୍ତ୍ତୀ ସମୟରେ ପ୍ରଜାମେଳିର ମୁଖ୍ୟ ନାୟକ ତଥା ନୀଳଗିରିର ଗାନ୍ଧୀ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାନ୍ତିଙ୍କ ନାମରେ ନାମିତ ହୋଇ ସଗର୍ବରେ ଏକ ଆଦର୍ଶ ଶିକ୍ଷାନୁଷ୍ଠାନର ମାନ୍ୟତା ହାସଲ କରି ଉଚ୍ଚ ଶିକ୍ଷିତ କାରିଗରମାନଙ୍କ ନିହାଣ ସ୍ପର୍ଶରେ ସୃଷ୍ଟି ହେଲେ ହଜାର ହଜାର ବ୍ୟାସ, ବାଲ୍ମୀକି ଓ ଏକଲବ୍ୟ। ପ୍ରଥମ ପ୍ରଧାନ ଶିକ୍ଷକ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହରଙ୍କ ଭଳି ଗୁରୁମାନଙ୍କର ପଦଧୂଳି ଏହାର ମାଟିକୁ ପବିତ୍ର କରିବା ସହ ଛାତ୍ରଛାତ୍ରୀମାନଙ୍କୁ କରିଛି ଅଭିପ୍ରେରିତ ଓ ଅଭିମନ୍ତ୍ରିତ। 1906 ମସିହାରୁ 2025, ଦୀର୍ଘ 119 ବର୍ଷର ଯାତ୍ରା। ଆମ ବିଦ୍ୟାଳୟ, ଆମ କୈଳାସ ଚନ୍ଦ୍ର ମାଧ୍ୟମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ସମ୍ଭାବନା ଓ ଅମୃତର ଆଲୋକ, ସକଳ ଆବେଗର ଏକ ଆକସ୍ମିକ ଆକର୍ଷଣ। ପ୍ରଜ୍ଞାପୀଠ କୈଳାସ ଚନ୍ଦ୍ର ମାଧ୍ୟମିକ ବିଦ୍ୟାଳୟ 1906 ମସିହାରେ ସ୍ଥାପିତ ହୋଇ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏ ମାଟି ସାହିତ୍ୟର ମାଟି, ଏ ମାଟି ସଂସ୍କୃତିର ମାଟି, ଏ ମାଟି କଳାର ମାଟି, ଏ ମାଟି ସ୍ୱାଧୀନତା ସଂଗ୍ରାମର ମାଟି, ବୀର ଶହୀଦର ମାଟି, ଗଡ଼ଜାତର ମାଟି, ରକ୍ତ ଭିଜାର ମାଟି। ଏ ମାଟିରେ ଦଣ୍ଡାୟମାନ ହୋଇଛି କୈଳାସ ଚନ୍ଦ୍ର ମାଧ୍ୟମିକ ବିଦ୍ୟାଳୟ, ଯାହା ପ୍ରତିଟି ଛାତ୍ରଛାତ୍ରୀଙ୍କ ଆଶା, ଆଶ୍ୱାସନା ଓ ସମ୍ଭାବନାର ପ୍ରତୀକ। ଆସନ୍ତୁ ନା, ଆମେ ସମସ୍ତେ ଉପନିଷଦୀୟ ବାଣୀରେ ପ୍ରଚୋଦିତ ହେବା ଆଉ ସଂସାରକୁ ଶୁଣେଇବା ଶାନ୍ତି, ମୈତ୍ରୀ, ପ୍ରୀତିର ଅମର ସଙ୍ଗୀତ। मनांसि जानताम्। सङ्गच्छध्वं संवदध्वं सं वो मनांसि जानताम्। କୈଳାସ ଚନ୍ଦ୍ର ମାଧ୍ୟମିକ ବିଦ୍ୟାଳୟ, ନୀଳଗିରି, ବାଲେଶ୍ୱର। କୀର୍ତ୍ତିମାନ ଯଶସ୍ୱୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୀମସେନ ବିଶ୍ୱାଳ ମହୋଦୟ, ଅବସରକାଳୀନ ସମ୍ବର୍ଦ୍ଧନା। ହେ ଆତ୍ମନ୍, ଅମୃତସ୍ୟ ସନ୍ତାନ, ଶିକ୍ଷା ଜଗତର ସୁଯୋଗ୍ୟ ଦାୟାଦ, ଆପଣ ଏହି ବିଦ୍ୟାଳୟର ଶ୍ରୀମନ୍ଦିରରେ ପାଦ ଥାପିବାର ଦୀର୍ଘ 6 ବର୍ଷର ମଧ୍ୟରେ ଛାତ୍ର, ଶିକ୍ଷକ, ଶିକ୍ଷା କର୍ମଚାରୀମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କର ସେତୁ ନିର୍ମାଣ କରିଛନ୍ତି, ତାହା ବିଦ୍ୟାଳୟ ଗାତ୍ରରେ ଅଲିଭା ସ୍ୱାକ୍ଷର ହୋଇ ରହିବ। ଶିକ୍ଷାୟତନର ଆପଣଙ୍କ ଧୀ ପ୍ରଜ୍ଞାର ପ୍ରତିଭା ଛୁଇଁଛି ମାଟିରୁ ଆକାଶ। ସଂଗ୍ରାମୀ ମାଟି ପ୍ରଜ୍ଞାପୀଠ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଆପଣ ଯେଉଁ ସଂସ୍କାର ଆଣିଛନ୍ତି, ତାହା ବିଦ୍ୟାଳୟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଶିକ୍ଷା ହିଁ ଆପଣଙ୍କ ପ୍ରାଣର ସ୍ପନ୍ଦନ। ଏକାଧାରରେ ଆପଣ ଜଣେ ଉତ୍ତମ ପ୍ରଶାସକ, ବାଗ୍ମୀ ଓ ସାରସ୍ୱତ ସାଧକ ଭାବେ ସିଦ୍ଧିର ଶିଖରରେ ଫୁଟାଇ ପାରିଛନ୍ତି ସୃଜନ କଳାର ସମ୍ଭାର। ଆପଣଙ୍କ ସ୍ପର୍ଶରେ ବିଦ୍ୟାଳୟର ଶିଳା ହୋଇଛି ଶାଳଗ୍ରାମ, ମାଟି ହୋଇଛି ଚନ୍ଦନ, ନିର୍ଜୀବ ଦେହରେ ସଞ୍ଚରିଛି ପ୍ରାଣର ସ୍ପନ୍ଦନ। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନର ଉନ୍ନତିରେ ଆପଣ ଆଣିଛନ୍ତି ଅନେକ ପରିବର୍ତ୍ତନ। ଶିକ୍ଷାୟତନକୁ କରିଛନ୍ତି ଚଳଚଞ୍ଚଳ ଓ ପ୍ରଗତିଶୀଳ। ଆପଣଙ୍କର ନିରବଚ୍ଛିନ୍ନ ସାଧନାରେ ଆମ ଅନୁଷ୍ଠାନ ହୋଇଛି ଜୀବନ୍ତ, ପ୍ରାଣବନ୍ତ, ରୁଦ୍ଧିମନ୍ତ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଜନସାଧାରଣ, ଏସ୍ଏମ୍ସି, ଆଲୁମିନି, ଜନପ୍ରତିନିଧି ଓ ଅଭିଭାବକମାନଙ୍କର ଆପଣ ହୋଇପାରିଛନ୍ତି ଗଭୀର ଶ୍ରଦ୍ଧାଭାଜନ। ହେ ମହାତ୍ମନ୍, ଗଭୀର ଅନୁସନ୍ଧିତ୍ସା, ଜ୍ଞାନନିଷ୍ଠା, ସରଳତା ଓ ଉଦାରତା ହିଁ ଆପଣଙ୍କ ପ୍ରାଣର ପରିଭାଷା। ଏ ଆଶାର ମରୁବାଲିରେ ଦଗ୍ଧୀଭୂତ ମଣିଷ ମନରେ ଆପଣ ସୃଷ୍ଟି କରିଛନ୍ତି ଆଶାର ବୈତରଣୀ। ଇଂରାଜୀ, ଭୂଗୋଳ, ଇତିହାସ, ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଆପଣ ଜଣେ ଆଲୋକାୟିତ ବର୍ତ୍ତିକାର ମହାଦୀପ, ପରମ୍ପରା ଓ ସଂସ୍କୃତିର ଅଭୁଲା ସ୍ୱାକ୍ଷର, ମର୍ଯ୍ୟାଦାର ମାନପତ୍ର, ଶ୍ରୁତିର ଅର୍ଘ୍ୟ। ଆପଣଙ୍କ ଉଦ୍ବୋଧନରେ ଥାଏ ଗଭୀର ପ୍ରାଣସତ୍ତା, ପ୍ରଭାବିତ କରିବାର ଅପ୍ରତିହତ ଆକର୍ଷଣ। ଅନ୍ୟାୟ ଅନୀତି ବିରୁଦ୍ଧରେ ଆପଣଙ୍କର ସ୍ୱର ଉତ୍ତୋଳନ ବେଶ୍ ଶାଣିତ। ଚିନ୍ତା, ଚିନ୍ତନ, ଅନୁଚିନ୍ତା ଥିଲା ଆପଣଙ୍କ ସମ୍ବେଦନଶୀଳ ହୃଦୟର ଅଭିବ୍ୟକ୍ତି। ଏହି ବିଦ୍ୟାଳୟ ପାଇଁ ଆପଣ ସାଜିଥିଲେ ଜଣେ ଅବିଶ୍ରାନ୍ତ ପଥିକ। ବାସ୍ତବରେ ଆପଣ ଥିଲେ ଏହି ବିଦ୍ୟାଳୟ ପାଇଁ ସଂକଳ୍ପ ସ୍ନାତ ଓ ଉତ୍ସର୍ଗୀକୃତ ପ୍ରାଣବନ୍ତ ଦେବତା। ବସୁଧୈବ କୁଟୁମ୍ବକମ୍ ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଚାଲିଥିଲା ଆପଣଙ୍କର କର୍ମ ନନ୍ଦିଘୋଷ। କିନ୍ତୁ ସବୁ ଆଜି ଶ୍ରୁତି, ଶ୍ରୁତି ଆଉ ଶ୍ରୁତି। ସ୍ମୃତି, ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି। ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି, କେବେ ଧାରା ଶ୍ରାବଣରେ ଝଡ଼ି ବତାସର କଳା କିଟିମିଟିର। ଏଭଳିଆ ଏକ ବିଦ୍ୟାଳୟରେ ଆସି ମୁଁ ଏଠି ପ୍ରଧାନ ଶିକ୍ଷକତା କରୁଛି, ଏଇଟା ମୋତେ ଲାଗେ ଯେ ଭାଗ୍ୟରେ ଥିଲେ ଏଭଳିଆ ସୁଯୋଗ ଆସେ ଲାଇଫରେ। ତେଣୁ ମୁଁ ନିଜକୁ ନିଶ୍ଚିତ ଭାବରେ ଯେ କେହି ହେଲେ ମଧ୍ୟ ନିଜକୁ ଧନ୍ୟ ମନେ କରିବେ। ମୁଁ ଆସିଲା ବେଳେ, ଏ ଯେଉଁ ବିଦ୍ୟାଳୟକୁ ପ୍ରଥମେ ଯେତେବେଳେ ମୁଁ ଆସିଲି, ଆସିବା ପୂର୍ବରୁ ମୋତେ ଟିକେ ଅକୁଆଳ ଲାଗୁଥିଲା, ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଏତେ ବଡ଼ ସ୍କୁଲ, ଏତେ ଷ୍ଟାଫ୍ ଥିବେ, ଏତେ ପିଲା ଥିବେ, ବହୁ ସଂଖ୍ୟକ ପିଲା ଯେ ସେଠି ମ୍ୟାନେଜ୍ କରିବାଟା କିଭଳିଆ କଷ୍ଟକର ହେଇପାରେ ବା ହେଇନପାରେ, ଏ ପ୍ରକାର ବିଭିନ୍ନ ଦ୍ୱନ୍ଦାତ୍ମକ ପ୍ରଶ୍ନ ମୋ ମନରେ ସୃଷ୍ଟି ହେଉଥିଲା, ଉଙ୍କି ମାରୁଥିଲା। ଏଇଟା ଆମର ପରିବାର, ଏ ପିଲାମାନେ ମୋ ନିଜର ପିଲା। ନିଜ ଘର ଅପେକ୍ଷା ଏଠି ଯେତେବେଳେ ମୁଁ ଆସେ, ଏଠି ପହଞ୍ଚେ, ପହଞ୍ଚିଲା ପରେ ମୁଁ ନିଜସ୍ୱ ଘର, ମୋର ପରିବାର ଇତ୍ୟାଦି ଭୁଲିଯାଏ। କାହିଁକିନା ମୋତେ ଲାଗେ ଆଉ ଏକ ମୋତେ ଗୋଟେ ଘର ମିଳିଯାଇଛି। ବାସ୍ତବ କଥା କହିବା ପାଇଁ ଗଲେ ଯେ ଯେତେବେଳେ ଚପଳ ମୋତେ ହେଇପାରେ ବା ଅନ୍ୟ କିଛି କାରଣ ହେଇପାରେ, ମୋତେ ପଢ଼ିବା ପାଇଁ ଆଦୌ ଇଚ୍ଛା ହୁଏ ନାହିଁ। ମୋତେ ଶିକ୍ଷକ ଯାଆନ୍ତି ଘରକୁ ଡାକିବା ପାଇଁ, ବାପା କହିଥାନ୍ତି, ଏନିହାଉ ପିଲାଟାକୁ ସ୍କୁଲରେ ଆଣିକି ବସେଇବ। ଶିକ୍ଷକ ପହଞ୍ଚିଲା ପରେ ମୁଁ ସିଧା ଆମର ଯେଉଁ ଠାକୁର ଘର ଅଛି, ସେ ଠାକୁର ଘରକୁ ମୁଁ ଚାଲିଯାଏ ଏବଂ ସିଏ ତାପରେ ବୋଉ ଯାଆନ୍ତି, ମୋତେ ସେ ଠାକୁର ଘରୁ ବାହାରକୁ ନେଇ ଆସନ୍ତି ଏବଂ ନେଇ ଆସିଲା ପରେ ସେ ଶିକ୍ଷକ ମୋତେ ନେଇ ବିଦ୍ୟାଳୟରେ ପହଞ୍ଚାନ୍ତି। ଏବଂ ସେଇଠି ସେତେବେଳେ ସମୟରେ ବା ଦ୍ୱିପହର ପାହାରେ ଦ୍ୱିପହର ଇତ୍ୟାଦି ହୁଏ, ମୋତେ ବହୁତ ଭୟ ଲାଗେ। କିନ୍ତୁ ଯାହା ହଉ, ଏଭଳିଆ ସେତେବେଳେ ଥିଲା ମୋର ବାଲ୍ୟ ଜୀବନ। ସେମାନେ ମୋତେ ସେମାନେ ଗୋଟେ କ'ଣ କିଛି ନା କିଛି ଗୋଟେ ମୋ ଭିତରେ ଦେଖିଥିଲେ। ଏ ପିଲାକୁ ଏନିହାଉ ବିଦ୍ୟାଳୟକୁ ଆଣିବାକୁ ହେବ, ପଢ଼ିବାକୁ ପଢ଼େଇବାକୁ ହେବ ଏବଂ ନିଶ୍ଚିତ ଭାବରେ ଏ ପିଲା ଜୀବନରେ ଅତି ବେଶୀ ଦୂରକୁ ନ ଯାଇପାରିଲେ ମଧ୍ୟ ଜୀବନରେ ଗୋଟେ କିଛି ନା କିଛି କରିପାରିବ, ଏ ପ୍ରକାର ବୋଧେ ଭାବ ଥିଲା। ଅନୁଭୂତି କହିଲେ ଯେ ମୁଁ ଯେତେବେଳେ ପିଜି ଲାଇଫ୍ କଥା ମୁଁ କହିପାରେ, ପ୍ରଫେସର ଜଣେ କହନ୍ତି ସବୁବେଳେ, ଶିକ୍ଷକ ଯଦି କିଛି ଲାଇଫରେ ଆଉ ଥରେ କିଛି ପୁନର୍ଜନ୍ମ ହୁଏ, ମୋତେ ଶିକ୍ଷକତା ମିଳୁ, ଏ ପ୍ରକାର ସେ ସବୁବେଳେ କୁହନ୍ତି। ଏବଂ ସେଇ କଥାଟିର ପ୍ରକୃତ ମାନେ ଏ କେସି ହାଇସ୍କୁଲରେ ପ୍ରଧାନ ଶିକ୍ଷକତା କଲା ପରେ ମୁଁ ଅନୁଭବ କରୁଛି, ବାସ୍ତବରେ ଶିକ୍ଷକତା କରିବାଟା କେତେ ବାସ୍ତବ କଥା ବା ଏଇଟା କେତେ ନିଆରା ବା ଏଭଳିଆ କାର୍ଯ୍ୟ କେତେ ମହତ୍ କାର୍ଯ୍ୟ, ସେଇଟା ଆଜି ଅନୁଭବ ହେଉଛି। ଏ ଯେଉଁ ଅନୁଷ୍ଠାନ ଏକ ମହତ୍ ଅନୁଷ୍ଠାନ। ନିଜେ କିଛି କରନ୍ତୁ, ଅନ୍ୟ କିଛି କରିବାର ପ୍ରେରଣା ଦିଅନ୍ତୁ। ତ ମୁଁ କହିବାକୁ ଚାହେଁ ଯେ ମୁଁ ଏଠି ଆବସେଣ୍ଟ ହେଲେ ମଧ୍ୟ ହୁଏତ ଫିଜିକାଲି ଆବସେଣ୍ଟ ହେଇପାରେ, କିନ୍ତୁ ମେଣ୍ଟାଲି କେବେ ଆବସେଣ୍ଟ ହେବି ନାହିଁ। ଏଠି ପିଲାମାନଙ୍କୁ ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଇତ୍ୟାଦି ବା ତାଙ୍କର ମୋ ପ୍ରତି ଯେଉଁ ଭକ୍ତିଭାବ ରହିଛି, ଏଇଟା କେବେ ଆବସେଣ୍ଟ ହେବ ନାହିଁ। ଏମାନେ ଯେତେ ସଫଳତା ପାଇଲେ ମଧ୍ୟ ସନ୍ତୁଷ୍ଟ ହେବେନି। ମୁଁ ଏଇଟା ସବୁବେଳେ ସବୁବେଳେ ପିଲାଙ୍କୁ କୁହେ, ଏମାନଙ୍କୁ ମଧ୍ୟ କହିବାକୁ ଯିବି। ମୁଁ ପିଲାକୁ ମୁଁ କହେ ଯେ କିଛି ସଫଳତା ପାଇଲା ପରେ ସନ୍ତୁଷ୍ଟ ହନା। ସନ୍ତୁଷ୍ଟ ହେଲେ ହୁଏତ ସେଇଠି ଜଣେ ମଣିଷ ରହିଯାଏ। Problem comes to pass, not to stay. ତେଣୁ ଆପଣମାନେ ଏ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷକତା କରୁଛନ୍ତି, ଆପଣଙ୍କ ଲାଇଫରେ ସମସ୍ୟା ଆସିବ ଏବଂ ଏ ସମସ୍ୟା ଆସିବ, ଚାଲିଯିବାକୁ ଆସିବ, କେବେ ରହିବାକୁ କେବେ ଚିରସ୍ଥାୟୀ ରହିବ ନାହିଁ। ତେଣୁ ଏଥିପ୍ରତି ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। Be a leader, create some leader. ଏଇଟା ମଧ୍ୟ ଆଉ ଏକ ମୋର ଗୋଟେ ମେସେଜ ରହେ ଯେ ଆପଣ କ'ଣ ଶିଖିଛନ୍ତି, ସେ ଶିଖିବା ଜିନିଷଟାକୁ ଆପଣ ସାଇଡ଼ରେ ବା ଚତୁଃପାର୍ଶ୍ୱରେ ଥିବା କିଛି ସହ ଶିକ୍ଷକ ବା ପିଲା ଇତ୍ୟାଦି ଶିଖେଇ ଦିଅନ୍ତୁ, ସୋ that ଆପଣଙ୍କ କାମଟା ମଧ୍ୟ ହାଲକା ହେଇଯିବ, ଆପଣଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ। ସାର୍ଙ୍କ ପର୍ସନାଲିଟି ବହୁତ ଭଲ। ପରୀକ୍ଷା ହେଉ କି ଯେଉଁ ଆମର ସବୁ ସ୍କୁଲରେ ଆକ୍ଟିଭିଟି କେମିତି ସଫଳ ହେବ, ସେ ପାଇଁ ସେ ଆମକୁ ମଧ୍ୟ ବହୁତ ଇନ୍ସପାୟାର କରନ୍ତି ଆଉ ଆଗକୁ ବଢ଼ିବା ପାଇଁ ସେମାନେ ବି ଆମକୁ କୁହନ୍ତି। ସେଭଳିଆ ପର୍ସନାଲିଟି ଆମକୁ ଆଉ ମିଳିବେନି। ସମୟର କରାଳ ଚକ୍ରରେ ଆମ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଆମମାନଙ୍କ ଠାରୁ ବିଦାୟ ନେବାକୁ ଯାଉଛନ୍ତି। ଆମ ପ୍ରଧାନ ଶିକ୍ଷକ ଥିଲେ ଆମ ସମସ୍ତଙ୍କର କୁଲ୍ କ୍ୟାପ୍ଟେନ୍। ସାର୍ଙ୍କର ସର୍ବଦା ହସ ହସ ମୁଖ, ତାଙ୍କର ସେଇ ସ୍ମିତ ହାସ୍ୟ ହିଁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ ଏବଂ କାର୍ଯ୍ୟ କରିବାକୁ ଯୋଗାଇଥାଏ ଶକ୍ତି। ତେଣୁ ଆମର ସେଇ ପ୍ରଧାନ ଶିକ୍ଷକ ହେଉଛନ୍ତି ମିଷ୍ଟଭାଷୀ, ଜଣେ ସୁଦକ୍ଷ ପ୍ରଶାସନିକ ବିନ୍ଧାଣୀ। ଆପଣଙ୍କର ଶିକ୍ଷାରେ ଆମେ ବହୁତ ଖୁସି ଅଛୁ। ସେ କହୁଥିଲେ କି ଯାହା ବି କର, प्रेम से करो, प्यार से करो। ଏଇ କଥାଟି ମୋ ଜୀବନ ଉପରେ ଅତ୍ୟନ୍ତ ଲାଭ ପକାଇଛି। ଏ କଥାକୁ ଦେଖି ମୁଁ ମୋର ଜୀବନର ସବୁଠି ପଦକ୍ଷେପ ନେଇଛି। ସାର୍ ଆମକୁ ବହୁତ ଶିକ୍ଷା ଦେଇଛନ୍ତି ଓ ସାର୍ ଆମକୁ ଗୀତ ନାଚ ପାଇଁ ବହୁତ ଆଗ୍ରହ କରିଛନ୍ତି। ସେଥିପାଇଁ ଆମେ ବହୁତ ଉପରକୁ ଯାଇପାରିଛେ। ଆଉ ତାଙ୍କର ପ୍ରତ୍ୟେକଟି ବାଣୀ କିଛି ଗୋଟେ ଶିକ୍ଷଣୀୟ ଯୋଗ୍ୟ, ମାନେ ସେଥିରେ ଆମେ କିଛି ଶିଖିବାକୁ ପାଇଥାଉ। 31 ତାରିଖ ଦିନ ତାଙ୍କର ସତରେ ତ ଅବସର ହେଇଯାଉଛି, ସେଥିପାଇଁ ମନ ବି ଦୁଃଖ ହେଉଛି। ତ ମୁଁ ଯେତେବେଳେ ଜଏନ୍ କଲି, ମୁଁ ସାର୍ଙ୍କ ପିରିୟଡ଼ ଜଏନ୍ କରିଛି। ତ ଭୀମସେନ ସାର୍ ବହୁତ ଭଲ ସାର୍। ତ ତାଙ୍କ ସମୟରେ କାମ କରିବା ଏତେ ଖୁସି ଲାଗେ, ମଜା ଲାଗେ, କେବେ ଭୁଲି ହେବନି। ତ ସାର୍ ଆଜି ରିଟାୟାରମେଣ୍ଟ କରୁଛନ୍ତି। ସାର୍ଙ୍କ ସହିତ 3 ବର୍ଷ ଭିତରେ ଯାହା ବି ମୋର ହଷ୍ଟେଲର ଭଲ ମନ୍ଦ ଆସିଛି, ସୁବିଧା ଅସୁବିଧା ବି ସାର୍ଙ୍କ ସହିତ ଭଲ ଭାବେ ସୁଚାରୁ ରୂପେ କାର୍ଯ୍ୟ କେମିତି ଭଲ ଭାବରେ ହେବ, ତା ସହିତ ସାର୍ ମୋତେ ସବୁବେଳେ ପାଇଁ କୁହନ୍ତି। ମୁଁ ଏଇ 2022ରେ ଜଏନ୍ କଲି ଏଠି। ଜଏନ୍ କରିବା ପରଠୁ ହେଡ଼୍ ସାର୍ଙ୍କ ସାଥିରେ ମୁଁ ବହୁତ ସୁରୁଖୁରୁରେ କାମ କରିଚାଲିଛି। ଆଉ ସାର୍ଙ୍କ ହେଉଛି ତ ରିଟାୟାରମେଣ୍ଟ ତ ପାଖେଇ ଗଲାଣି। ତାପରେ ହେଉଛି ଯାହା ହଉ, ସାର୍ଙ୍କର କୌଣସି ଅସୁବିଧା ହେଇନି ମୁଁ କରିବା ଭିତରେ କାମ। ତାଙ୍କର କେବେ ସେ ବିରକ୍ତ ହେଇନାହାନ୍ତି ଆଉ ବହୁତ ଭଲ ସାର୍। ନୀଳଗିରି କେସିଆଇ ସ୍କୁଲର ସଭାପତି ଭାବରେ ମୁଁ କାର୍ଯ୍ୟ କରୁଅଛି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ଆମର ପ୍ରଧାନ ଶିକ୍ଷକ ଭୀମସେନ ସାର୍ଙ୍କ ତତ୍ତ୍ୱାବଧାନରେ ଏହି ସ୍କୁଲର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଅଛି ଏବଂ ତାଙ୍କର ପରାମର୍ଶ ଅନୁସାରେ ଆମର ଏସ୍ଏମ୍ସି ମେମ୍ବର ପାଖରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏହି ସ୍କୁଲର ବହୁ ଉନ୍ନତିମୂଳକ କାର୍ଯ୍ୟ ଏବେ ମଧ୍ୟ ଚାଲୁଅଛି ଏବଂ ତାଙ୍କର ଏତେ ସ୍ନେହ ମମତାରେ ଆମେମାନେ ସମସ୍ତେ ବୁଡ଼ି ରହିଛୁ, ଯାହାକି ଆମେ ଆଜି ତାଙ୍କୁ ସେ ବିଦାୟ ସମ୍ବର୍ଦ୍ଧନା ସଭା ଦେବା ସମୟରେ ଆମକୁ ବହୁତ ବି ମଧ୍ୟ ଦୁଃଖ ଲାଗୁଅଛି। 2016 ମସିହାରୁ ଦୀର୍ଘ 3 ବର୍ଷ ଧରି ଯେତେବେଳେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଥିଲା, 2019 ମସିହା ମାର୍ଚ୍ଚ ମାସରେ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଭୀମସେନ ସାର୍ ଆମର ପ୍ରଧାନ ଶିକ୍ଷକ ପଦବୀ ଅଳଙ୍କୃତ କରୁଛନ୍ତି, ସେତେବେଳେ ସତରେ ଯେମିତି ଏମିତି ଅନୁଭବ ହେଇଥିଲା ଯେ ଯେମିତି ଆମର ଅସମ୍ପୂର୍ଣ୍ଣ କୈଳାସ ଚନ୍ଦ୍ର ମାଧ୍ୟମିକ ବିଦ୍ୟାଳୟର ପରିବାରଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସାର୍ ଯେତେବେଳେ ଜଏନ୍ କରିଥିଲେ, ଏମିତି ଲାଗିଥିଲା ଯେ ଯେମିତି ମାନେ ଆମ ଘରର ଜଣେ ମୁରବୀ ବା ଆମର ବାପା ସଦୃଶ, ବଡ଼ ଭାଇ ସଦୃଶ ଆମ ଗହଣରେ ଆଜି ଆସିକି ପହଞ୍ଚନ୍ତି। ବାକି ସାର୍ଙ୍କ ବ୍ୟକ୍ତିତ୍ୱ ବିଷୟରେ କ'ଣ କହିବି? ସାର୍ଙ୍କ ବ୍ୟକ୍ତିତ୍ୱ ବିଷୟରେ ଯେତେ ବି କହିଲେ ଅତ୍ୟୁକ୍ତି ହେବ, କମ୍ ପଡ଼ିବ। ସାର୍ଙ୍କ ସ୍ନେହ ପ୍ରୀତି ଭରା ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ବା ସମସ୍ତଙ୍କୁ ଭଲ ପାଇବାରେ ସେ ବାନ୍ଧି ରଖୁଥିଲେ ଏମିତି ଯେ ସାର୍ଙ୍କର ସବୁବେଳେ ହସ ହସ ମୁହଁ। ଆମେ ନିଶ୍ଚିତ ଭାବରେ ସାର୍ଙ୍କ ପରେ ମିସ୍ କରିବୁ। ଆଉ ସାର୍ ଗୋଟିଏ କଥା ସବୁବେଳେ କହନ୍ତି, ମୁଁ ସବୁବେଳେ ମନେ ରହିବ ସେଇଟା ଯେ "Problem comes to pass, not to stay." Problem comes to pass, not to stay. ସମସ୍ୟା ଆସେ ଚାଲିଯିବା ପାଇଁ, ରହିବା ପାଇଁ ନୁହଁ। ସବୁବେଳେ ସେ କହନ୍ତି, "ଲକ୍ଷ୍ମୀ ଦିଦି, ସବୁବେଳେ ପଜିଟିଭ ଚିନ୍ତା କରନ୍ତୁ, ଦେଖିବେ ସବୁ କିଛି ବଢ଼ିଆ ହବ।" ହେ ମହାତ୍ମନ୍, ଆପଣ ଆମ ପାଇଁ ଏକ ମହାର୍ଘ୍ୟ ଅନୁଭୂତି। ଆପଣ ଅଛନ୍ତି ଉଦିତ ସୂର୍ଯ୍ୟର ଅରୁଣିମାରେ, ଶାନ୍ତ ଶୀତଳ କାନ୍ତ କୋମଳ ଲଳିତ ମଧୁର ବର୍ଣ୍ଣିଳ ପୁଷ୍ପ ଉଦ୍ୟାନରେ, ଆବେଗର କାକର ଭିଜା ସବୁଜ ଶ୍ୟାମଳ ସବଳିତ ଶ୍ୟାମ ଦୁର୍ବାଦଳ କ୍ରୀଡ଼ାଙ୍ଗନରେ, ବହଳ ସ୍ମୃତିର ଭିତ୍ତି ପ୍ରସ୍ତର ରୂପାନ୍ତରଣରେ, କବିତାର ମୂର୍ଚ୍ଛନାରେ। ହେ ବନ୍ଦନୀୟ, ଆପଣଙ୍କର ବିପୁଳ ପ୍ରତିଭାକୁ ଶତ ପ୍ରଣାମ। ଯାହା ହଉ, ତାଙ୍କର ପରବର୍ତ୍ତୀ ଜୀବନ ସୁଖମୟ ହେଉ। ଆମ ପ୍ରଧାନ ଶିକ୍ଷକଙ୍କ ଜୀବନର ଚଲାପଥ କୁସୁମିତ ହେଉ, ଶରୀର ସୁସ୍ଥ ରହୁ ଏବଂ ସେ ନିରୋଗ ରୁହନ୍ତୁ। କିନ୍ତୁ ସାର୍ ତାଙ୍କର ଜୀବନରେ ଆଗକୁ ଆହୁରି ବଢ଼ନ୍ତୁ, ପରିବାର ସହିତ ସମୟ ଅତିବାହିତ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ମୁଁ ଏତିକି ଠାକୁରଙ୍କୁ କାମନା କରୁଛି ଯେ ସେ ଅବସର ପରେ ସୁଖରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ବାକି ଜୀବନ ସାର୍ଙ୍କର ଭଲରେ ଭଲରେ କେମିତି ସମୟ କଟିବ ପରିବାର ସହିତ। ଆଉ ତାଙ୍କର ସେଇ ରିଟାୟାରମେଣ୍ଟ ପରେ ତାଙ୍କର ଅବସର ଜୀବନ ତାଙ୍କ ସୁଖମୟ ହଉ। ବି ଯଦି କେବେ ସାର୍ଙ୍କ ପାଖରେ କିଛି ଭୁଲ ତ୍ରୁଟି ହେଇଥାଏ, ସାର୍ ତାଙ୍କର ଉଦାରପଣରେ କ୍ଷମା କରିବେ ତଥା ବିଦ୍ୟାଳୟର ସମସ୍ତଙ୍କୁ ସାନ ଭାଇ ଭଉଣୀ ଭାବି, ପୁଅ ଝିଅ ଭାବି କ୍ଷମା କରିବେ ଏବଂ ସାର୍ଙ୍କର ଆଗାମୀ ଜୀବନ କୁସୁମିତ ହେଉ। ସାର୍ଙ୍କର ଅବସର ପରବର୍ତ୍ତୀ ସମୟ ସାର୍ ଖୁସିରେ ରୁହନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। Sir, I miss you, sir. ଆପଣଙ୍କର ଅବସର ଉତ୍ତର ଜୀବନ ଶାନ୍ତିପ୍ରଦ ଓ ନିରାମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଭବଦୀୟ ଗୁଣମୁଗ୍ଧ କୈଳାସ ଚନ୍ଦ୍ର ହାଇସ୍କୁଲ ପରିବାର।